ଜଗତସିଂହପୁର ଜିଲ୍ଲା ନାଓଗାଁ ବ୍ଲକର ଇଏ ହେଉଛି ବାରିଶିଖର ଗାଁ, ଯେଉଁଠି ଜନ୍ମ ହୋଇଥିଲେ ଶହୀଦ ପ୍ରସନ୍ନ ସାହୁ। ତିନି ଭାଇ ଓ ଭଉଣୀଙ୍କ ମଧ୍ୟରୁ ସଭା ସାନ ଥିଲେ ପ୍ରସନ୍ନ। ପରିବାରର ଆର୍ଥିକ ଅବସ୍ଥା ଏତେଟା ସ୍ୱଚ୍ଛଳ ନଥିଲା, ଯେଉଁଥିପାଇଁ ପ୍ରସନ୍ନଙ୍କ ପାଠପଢ଼ାରେ ଡୋରିବନ୍ଧା ହୋଇଥିଲା। ସଂସ୍କୃତି ସମ୍ପନ୍ନ ଜଗତସିଂହପୁର ମାଟିରେ ଜନ୍ମିତ ପ୍ରସନ୍ନ ମଧ୍ୟ ପାଲା ସଂସ୍କୃତିରେ ନିଜକୁ ନିମଜ୍ଜିତ କରି ପରିବାର ପ୍ରତିପୋଷଣ ଦାୟିତ୍ୱ ନେଇଥିଲେ। ପରେ ପରେ ନିଜର ଅଦମ୍ୟ ଉଦ୍ୟମ ଓ ଦେଶମାତୃକାର ସେବା ପାଇଁ ଦୃଢ଼ ଇଚ୍ଛାଶକ୍ତି ଯୋଗୁଁ 1991 ମସିହାରେ ପ୍ରସନ୍ନ ସେନାରେ ନିଯୁକ୍ତି ପାଇଲେ। ପରେ ପରେ ଆର୍ଥିକ ସ୍ଥିତିରେ ଆସିଲା ସୁଧାର, ସ୍ତ୍ରୀ ଓ ଗୋଟିଏ ପୁଅ ଗୋଟିଏ ଝିଅ ନେଇ ଗଢ଼ି ଚାଲିଲା ତାଙ୍କ ସୁଖ ଦୁଃଖର ସଂସାର। ଛୋଟବେଳୁ ସେ ଭଲ ଥିଲେ, ସେ ଆମରି କ୍ଲାସ୍ ମେଟ୍ ଥିଲା କି, କିନ୍ତୁ ସେ ଛୋଟବେଳୁ ବଡ଼ ହେବା ପର୍ଯ୍ୟନ୍ତ ଭଲ ଥିଲା। ସେ ଆମ ଗାଁରେ ବି ଉନ୍ନତି ମଧ୍ୟ କରନ୍ତି, ଆମର ବି ଭଲ ମନ୍ଦ ହେଲେ ଆମର ଗୋଟେ ସୋସାଇଟି ବି ଆମେ ଗଢ଼ି ଯାଇନ୍ତି, ଆମେ ତା ବିଷୟରେ ବି ଭଲ ମନ୍ଦ ସବୁ ଚଲେଇଛୁ। ସେ ବି ସବୁ ପ୍ରକାର ଭଲ ପିଲା, ସେ ଗାଁର ପିଲା ଭଲ, ପାଠପଢ଼ା ବିଷୟରେ ଭଲ, ସାଙ୍ଗସାଥି ବିଷୟରେ ଭଲ, କୌଣସି ତାର ଛୋଟବେଳେ ସେ ପାଲାକାର ଥିଲେ ଗୋଟେ ଜଣେ, ସେ ପାଲା ସେଥିରେ ପାଲା କରୁଥିଲେ। ତା'ପରେ ଏମିତି ତାଙ୍କର ଟିକେ ଅଭାବ ସଂସାର ଥିଲା, ତା ମନ ହେଲା ମୁଁ ସେ ଗୋଟେ ଲାଇନ୍ ଯିବି ଆଉ ଏମିତି ଗଲେ ଆଉ। ସେ ବିଷୟରେ ତ ଆମ ଧାରଣା ନାହିଁ, ଆମେ କହିପାରୁନି ସେ ବିଷୟରେ, ସରକାର ସେ ବିଷୟରେ କିଛି ଦେଇନାହାନ୍ତି। ଯାହା ଯେମିତି ଗାଁକୁ ଆସିଲେ ସେ ଗୋଟେ ମେଳାପି ପିଲା ଥିଲେ, ଗାଁକୁ ଆସିଲା ମାନେ ସବୁ ଗାଁର ଯେତେ ସାମାଜିକ କାର୍ଯ୍ୟକ୍ରମ, ସାଂଗଠନିକ କାର୍ଯ୍ୟକ୍ରମ, ଆମର ଠାକୁରଙ୍କ କାମ ହେଉ କି ମନ୍ଦିର କାମ ହେଉ କି ଅନୁଷ୍ଠାନ କାମ ଯାହା ହୁଏ, ସବୁଥିରେ ସେ ସହଯୋଗ କରନ୍ତି। ମୁଁ ଆଗ୍ରହରେ ଏଇ କାମ କରୁଛି, ଯେତିକି ଦିନ ସେ ଗାଁରେ ରୁହନ୍ତି ସମସ୍ତଙ୍କ ସହିତ ମିଳିମିଶି ସାଂଗଠନିକ କାମରେ ସେ ସହଯୋଗ କରନ୍ତି। ତାଙ୍କର କୌଣସି ରାଜନୈତିକ ଦଳ ସହିତ ସେମିତି ସେ ଜଡ଼ିତ ନଥିଲେ, ସମସ୍ତଙ୍କ ସହ ନିରପେକ୍ଷ ଭାବରେ ସେ ସହଯୋଗ ସମସ୍ତଙ୍କୁ କରନ୍ତି, ଏବଂ ଆର୍ଥିକ ସହାୟତା ବି ବିଭିନ୍ନ ଲୋକଙ୍କ ସମୟ ସୁବିଧା ଅସୁବିଧାରେ, ଗାଁରେ ସାଧାରଣତଃ ଲୋକଙ୍କର ଆର୍ଥିକ ଅବସ୍ଥା ଭଲ ନଥିବ, ସବୁ ଲୋକଙ୍କର ଯେଉଁ ଲୋକଙ୍କର ଦରକାର ହୁଏ ତାଙ୍କଠୁ ସାହାଯ୍ୟ ସହାନୁଭୂତି ବହୁତ ଲୋକ ପାଇଛନ୍ତି। ମୋଟାମୋଟି ଭାବରେ କହିବାକୁ ଗଲେ ସେ ଗୋଟେ ଆମାଇ ମେଳା ଆଉ ଭଦ୍ର ସାହସୀ। ଶହୀଦ ପ୍ରସନ୍ନଙ୍କ ମର ଶରୀର ତ୍ରିରଙ୍ଗା ଘୋଡ଼ା ଯାଇ ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦରରୁ ଗାଁ ମାଟିରେ ପହଞ୍ଚିଲା, ସେତେବେଳକୁ ଲୋକାରଣ୍ୟ ହୋଇସାରିଥାଏ ଦେବୀ ନଦୀ କୂଳରେ ଥିବା ସେଇ ଛୋଟିଆ ଗାଁ ବାରିଶିଖର। ସବୁଠି ଶୁଭୁଥିଲା ବୀରପ୍ରସନ୍ନ ଅମର ରହେ, ଭାରତ ମାତା କି ଜୟ। ପାରିଶିଖର ଲୁହରେ ଗାଧୋଉଥିଲା ସତ, ହେଲେ ଗର୍ବରେ ଫାଟି ପଡ଼ୁଥିଲା। ତା କୋଳରେ ଖେଳି ବୁଲୁଥିବା ସେଦିନର ସେହି କିଶୋର ପ୍ରସନ୍ନ ଆଜି ବଡ଼ ହୋଇ ଏତେ ବଡ଼ ହୋଇଯାଇଛି ଯେ ଦେଶ ତା ପାଇଁ ଲୁହ ଝରଉଛି, ତା ପାଇଁ ଗର୍ବ ମଧ୍ୟ କରୁଛି। ଯିଏ ଯେଉଁଠି ବି ଥାଉ, ଆରପାରିକୁ ଯେମିତି ବି ଯାଉ, ହେଲେ ଗାଁ ଶ୍ମଶାନରେ ତାର ଜୁଇ ଜଳୁ, ଏଇଟା ସମସ୍ତଙ୍କ ଇଚ୍ଛା। ଆଉ ସେଇ ଇଚ୍ଛାରେ ଗାଁ ମଶାଣି ଆଜି ସଜେଇ ହୋଇଛି, ଲୋକାରଣ୍ୟ ଗାଁ ମଶାଣି। ସବ ଉପରୁ ତ୍ରିରଙ୍ଗ ଉଠୁଥାଏ, ଆକାଶ ଛୁଉଁଥାଏ ତୋପ ସଲାମିର ଶବ୍ଦ, ତାପରେ ଶହୀଦ ପ୍ରସନ୍ନ ଅମର ରହେ, ବୀରପ୍ରସନ୍ନ ଅମର ରହେ, ଭାରତ ମାତା କି ଜୟ ଧ୍ୱନିରେ ଜଳି ଉଠିଲା ଜୁଇ। କିଛି କ୍ଷଣ ପରେ ସବୁକିଛି ନୀରବ ନିସ୍ତବ୍ଧ। ଆଜି ବି ପାରିଶିଖର ଗାଁରେ ସତେ ଯେମିତି ଶହୀଦ ପ୍ରସନ୍ନଙ୍କ ଅନୁପସ୍ଥିତିରେ ସବୁକିଛି ନୀରବ।